ଇଏ ହେଉଛି ଚଣ୍ଡୀ ସୁଲତା। ସୁଭଦ୍ରା ଯୋଜନା ଦେଖି ସୁଲତାର ଗାଣ୍ଡି ଜଳୁଛି। ସୁଲତା ହେଉଛି ବିଜେଡିର ରକ୍ଷିତା। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଯେବେଠାରୁ ବିଜେଡି ହାରିଛି ନା, ଏଇ ସୁଲତା ପୁରା ପାଗଳି ହୋଇଯାଇଛି। କେତେବେଳେ କ'ଣ ଆଳୁକୁ ନେଇ ରାଜନୀତି କରୁଛି ତ କେତେବେଳେ ସୁଭଦ୍ରା ଯୋଜନାକୁ ନେଇ ରାଜନୀତି କରୁଛି। ସିଏ ବୋଧେ ଭୁଲିଗଲାଣି ସେ ଗୋଟେ ରାଜ୍ୟସଭା ସାଂସଦ। ୟୁଟ୍ୟୁବରଙ୍କ ପରି ସବୁବେଳେ ସୋସିଆଲ ମିଡ଼ିଆରେ ଆସି ସବୁବେଳେ ଆକ୍ଟିଭ ରହୁଛନ୍ତି। ସୁଲତାର କ୍ୟାରିୟର ଏବେ ବିପଦରେ। ହଁ ଆଜ୍ଞା, ସିଏ କ'ଣ କହୁଛି ନିଜେ ବି ଜାଣିପାରୁନାହିଁ। ଏଭଳିଆ ଅର୍ଦ୍ଧପାଗଳଙ୍କୁ ଆପଣ କ'ଣ କହିବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିଡି ରିପୋର୍ଟ, ଟିପି ନ୍ୟୁଜ୍।